ହାଏ ଫ୍ରେଣ୍ଡସ୍, ଆଜି ରୁଦ୍ର କହିଲା, ବାବା ବୁଲିବାକୁ ଯିବା। ଆମେ ରୁଦ୍ର, ଗେହ୍ଲି ଆଉ ମୁଁ ବୁଲିବାକୁ ଯାଉଛୁ। ବୁଲିବାକୁ ଗଲାବେଳେ ବାଟରେ ବହୁତ ଦେଖିଲୁ, ବହୁତ ରାସ୍ତା ଜାମ୍ ହେଇଥିଲା, ଗାଡ଼ି ମଟର ବହୁତ ଚାଲିଥିଲା ଆଉ ଖରା ବି ପ୍ରବଳ ମାତ୍ରାରେ ଖରା ହଉଥିଲା। ଆମେ ଯାଉ ଯାଉ ବାଟରେ ରହିଗଲୁ। ଚାଲ ଚାଲ ନା, ଜଣେ ଏଠି ଚାଲ। ଗୋଟେ ଷ୍ଟଲ ଦେଖିକି, ସୋଢା ଷ୍ଟଲ ବୋଧେ, ସେଠି ଯାଇ ପହଞ୍ଚିଲୁ। କଳେଶ୍ୱର ସୋଢା ଷ୍ଟଲ, ସେଠି ଯାଇ ପହଞ୍ଚିଲୁ। ତାଙ୍କୁ କହିଲୁ ସୋଢା ପିଇବା ପାଇଁ। ରୁଦ୍ର କହିଲା, ବାବା ସୋଢା ପିଇବା। ସେ ମଉସା ସେଠୁ ଭଲ ବଢ଼ିଆ ସେ ସୋଢା ପ୍ରିପାରେସନ୍ ଷ୍ଟାର୍ଟ କଲେ। ଫାଷ୍ଟ ସେଥିରେ ବିଟ ଲୁଣ ଆଉ ସାଧା ଲୁଣ ଦେଲେ, ତାପରେ ଲେମ୍ବୁ କାଟିଲେ, ଲେମ୍ବୁ କାଟିକି ସେଥିରେ ମିଶେଇଲେ। ତାପରେ ଦେଖନ୍ତୁ, ରୁଦ୍ର କହିଲା କି ବାବା ମୁଁ କୋଲା ଫ୍ଲେଭର ପିଇବି। ତାପରେ ବହୁତ ଫ୍ଲେଭର ଥିଲା। ରୁଦ୍ର କହିଲା, ବାବା ମୁଁ କୋଲା ଫ୍ଲେଭର ପିଇବି। ତାପରେ ସେ ସେଥିରେ ଜଲଜିରା ମିଶେଇଲେ। କୋଲା ଫ୍ଲେଭର ଥିଲା, ପୋଦିନା ଫ୍ଲେଭର ଥିଲା ଆଉ ଜିରା ଫ୍ଲେଭର ଥିଲା। ତାପରେ ସେ ରୁଦ୍ର କହିବା ହିସାବରେ ସେ କୋଲା ଫ୍ଲେଭର ଦେଲେ। କୋଲା ଫ୍ଲେଭର ଦେଲା ପରେ ତାକୁ ଆଉ ଗୋଟେ ଛୋଟ ଗ୍ଲାସରେ ଯୋଉ ଲୁଣ, ଦି ପ୍ରକାର ଲୁଣ, ବିଟ ଲୁଣ ଆଉ ପ୍ଲେନ୍ ଲୁଣ ମିଶେଇଥିଲେ, ସେଥିରେ କ'ଣ ଗୋଟେ ପୁରେଇଲେ, ମୁଁ ତ ଜାଣିନି। ସେ ତାପରେ ସୋଢା ଆଣିଲେ। ସୋଢାଟାକୁ ଭଲସେ ମିକ୍ସ କଲା ପରେ ତାପରେ ସେ ସେଥିରେ ବବୁଲ୍ସ ବନେଇଲେ। ତାପରେ ସୋଢାଟା ଭଲ କି ପ୍ରିପେୟାର ହେଇଗଲା। ଦେଖନ୍ତୁ ସୋଢା କେମିତି ପ୍ରିପେୟାର ହଉଛି। ତାପରେ ସେ ସୋଢାକୁ ସେ ବର୍ତ୍ତମାନ ପ୍ରିପେୟାର କଲା ପରେ ଆଣିକି ଯୋଉ କାଚ ଗ୍ଲାସରେ ଯୋଉ କୋଲା ଦେଇଥିଲେ, ସେ କୋଲାରେ ବର୍ତ୍ତମାନ ମିକ୍ସ କରିବେ। କୋଲାରେ ମିକ୍ସ କଲା ପରେ ସେ ରୁଦ୍ରକୁ ଦେଲେ ପିଇବା ପାଇଁ। ରୁଦ୍ର ସେଥିରୁ ଟିକେ ପିଇଦେଲା। ପିଇଲା ପରେ ଯୋଉ ଗୋଟେ ସର୍ଟସ କରିଥିଲେ, ତାକୁ ସେ ଗ୍ଲାସରେ ପକେଇଦେଲେ। ଆଉ ଦେଖନ୍ତୁ କେମିତି ସୋଢା ସବୁ ଉପରକୁ ଉଠି ଯାଉଛି। ଆପଣମାନେ ବି ଏଠି ଆସିକି ପିଇକି ଟ୍ରାଏ କରନ୍ତୁ।